ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାକୁ ମାସେ ବିତିଲାଣି। ଥାନାରେ ଲିଖିତ ଅଭିଯୋଗ ସତ୍ତ୍ୱେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରି ଓଲଟା ସୁରକ୍ଷା ଦେଉଛି। ଏହାର ପ୍ରତିବାଦରେ ସ୍ତ୍ରୀ ଗ୍ରାମବାସୀଙ୍କ ସହ ନ୍ୟାୟ ପାଇଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମଗିରି ଥାନା ପଣସପଦା ଗାଁର ବୁଦ୍ଧଦେବ ପଲାଇ ଗତ ମାସ 24 ତାରିଖରେ ବଡ଼ଦିଆଣ୍ଡି ଗାଁରୁ ଭଣାଚର ବାହାଘର ଭୋଜି ଖାଇ ଫେରୁଥିବା ବେଳେ ପାଇକି ସାହି ଗାଁରେ 10ରୁ ଅଧିକ ବ୍ୟକ୍ତି ବୁଦ୍ଧଦେବଙ୍କୁ ଖଣ୍ଡା ଓ ଲାଠିରେ ଆକ୍ରମଣ କରିଥିଲେ। ସ୍ତ୍ରୀ ପୁଷ୍ପାଞ୍ଜଳି ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ ଅସଭ୍ୟ ଭାଷାରେ ଗାଳିମନ୍ଦ କରିଥିଲେ। ଏନେଇ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ହେଲେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଜି ସ୍ତ୍ରୀ ପୁଷ୍ପାଞ୍ଜଳି ପଲେଇ ଓ ଗ୍ରାମବାସୀ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହଠାତ୍ ବାହାରିକି ମୋ ସ୍ୱାମୀକି ବାଡ଼େଇଲେ, ମୋ ଓଗୋଳା ଓଗୋଳି କରିବାରୁ ମୋତେ ବି ବାଡ଼େଇଲେ। ମୋ ପଛରେ ମୋ ଦେଢ଼ ସୁରର ଯାହାର ଆସିଥିଲେ ସେମାନେ ଓଗୋଳା ଓଗୋଳି କଲେ, ତାଙ୍କୁ ବି ବାଡ଼େଇଲେ। ଆଉ ପାଇଚେରେ ଯେଉଁମାନେ ବାଡ଼େଇଛନ୍ତି ମୋ ସ୍ୱାମୀକି, ମୁଁ ତାଙ୍କ ନାଁ ବି ଜାଣିଛି, ତାଙ୍କୁ ବି ଚିହ୍ନିଛି। ଆମେ ଏଫ୍ଆଇଆର୍ ଦେଇଥିଲୁ, ସେମାନେ ଆରେଷ୍ଟ କରିବାକୁ ନାହାନ୍ତି ଆଜି ଯାଏଁ, ମାସେ ହେଲାଣି। କିଛି ଆମେ ସେ କଥା କିଛି ଜାଣିନୁ, କ'ଣ ପାଇଁ ହଠାତ୍ ଆସିକି ବାଡ଼େଇଲେ, ମାରିଦେଇଥିଲେ। ଏବେ ବି ଧମକ ଦେଉଛନ୍ତି ଆହୁରି ଜୀବନରୁ ମାରିଦେବୁ, ସେଦିନ ବଞ୍ଚିଗଲା। କ'ଣ ଏହାର ରହସ୍ୟ ଆମେ ଜାଣିନୁ ଆଜି। ଆଜି ଯଦି ସେମାନଙ୍କୁ ଆମେ ଯେଉଁ କେସ୍ ଦେଇଛୁ ଯାହା ନାଁରେ ସବୁ, ସେମାନେ ଆରେଷ୍ଟ କରୁନାହାନ୍ତି ମାସେ ହେଲାଣି। ଯଦି ଆରେଷ୍ଟ ନ କରିବେ ଆଉ କିଛି ଷ୍ଟେପ୍ ଆଜି ନ ନେବେ, ତାହେଲେ ଆମେ ରାଜରାସ୍ତା କରିବୁ ଆଉ କ'ଣ। ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି ସେମାନେ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।